ନମସ୍କାର ବନ୍ଧୁଗଣ, ମୁଁ ଭଗବତୀ ପ୍ରସାଦ ନନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ ସମସ୍ତଙ୍କ ମଙ୍ଗଳ କାମନା କରୁଅଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ପୂର୍ବରୁ ଆମ୍ଭେ ଅଶୌଚ ପ୍ରକରଣ ବିଧି ଉପରେ ଆଲୋଚନା କରିଥିଲେ। ବିଦେଶରେ ମୃତ୍ୟୁ ହେଲେ କିଭଳି ଅଶୌଚ ପାଳନ କରିବା, ଶିଶୁର ମୃତ୍ୟୁ ହେଲେ କିଭଳି ଅଶୌଚ ପାଳନ କରିବା, ଏହିସବୁ ଉପରେ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଭିଡ଼ିଓରେ ଆମ୍ଭେ କୌଣସି ଉପକରଣର ଶୁଦ୍ଧି ଉପରେ ଆଲୋଚନା କରିବା। କୌଣସି ଉପକରଣ ଯେତେବେଳେ ଅଶୌଚ ଆମର ହୋଇଥାଏ, କୌଣସି ଉପକରଣ ଯେତେବେଳେ ଅଶୁଦ୍ଧ ହୋଇଯାଏ, ସେହି ଅଶୁଦ୍ଧ ହୋଇଥିବା ଉପକରଣକୁ ଆମ୍ଭେ କିଭଳି ଶୁଦ୍ଧ କରିବା, ଏହା ଉପରେ ଏହି ଭିଡ଼ିଓରେ ଆଲୋଚ୍ୟ ବିଷୟ ଅଟେ। ବର୍ତ୍ତମାନ ଡେରି ନକରି ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ନମସ୍କାର। ଯେତେବେଳେ ଜନ୍ମଜନିତ ଅଶୌଚ ଅଥବା ମରଣଜନିତ ଅଶୌଚ ହୁଏ, ସେହି ଅଶୌଚର ପରିସମାପ୍ତି ପରେ ଆମ୍ଭେ ସ୍ୱର୍ଣ୍ଣ ପ୍ରଭୃତି ଧାତୁମାନଙ୍କର, ମରକତ ପ୍ରଭୃତି ମଣି ଏବଂ ସମସ୍ତ ପ୍ରକାର ପ୍ରସ୍ତର ନିର୍ମିତ ପଦାର୍ଥମାନଙ୍କର ଶୁଦ୍ଧି କିଭଳି କରିବା, ଏହା ଉପରେ ଏକ ପ୍ରମାଣ ଅଛି। ଯଥା ତୈଜସାନାಂ ମଣୀନାଂ ଚ ସର୍ବସ୍ୟାଶ୍ମମୟସ୍ୟ ଚ ଭସ୍ମନାଦ୍ଭିର୍ମୃଦା ଚୈବ ଶୁଦ୍ଧିରୁକ୍ତା ମନୀଷିଭିଃ। ତୈଜସାନାಂ, ତୈଜସ ପଦାର୍ଥ ଅର୍ଥାତ୍ ସ୍ୱର୍ଣ୍ଣ ପ୍ରଭୃତି ଧାତୁ। ତାପରେ କ'ଣ ହେଲା? ମଣିନାଂ ଚ, ମଣି, ମରକତ ପ୍ରଭୃତି ମଣି, ସର୍ବସ୍ୟାଶ୍ମମୟସ୍ୟ ଚ ଏବଂ ସର୍ବସ୍ୟ ଅଶ୍ମମୟସ୍ୟ ଚ, ସମସ୍ତ ପ୍ରକାର ପ୍ରସ୍ତର ନିର୍ମିତ ପଦାର୍ଥମାନଙ୍କର କିଭଳି ଶୁଦ୍ଧି କରିବା ନା ଭସ୍ମନା, ପାଉଁଶ ଦ୍ୱାରା, ଅଦ୍ଭିହି, ପାଣି ଦ୍ୱାରା, ମୃଦା, ମାଟି ଦ୍ୱାରା। ଏହିସବୁ ସ୍ୱର୍ଣ୍ଣ ପ୍ରଭୃତି ଧାତୁମାନଙ୍କର, ମରକତ ପ୍ରଭୃତି ମଣିମାନଙ୍କର ଏବଂ ପ୍ରସ୍ତର ନିର୍ମିତ ପଦାର୍ଥମାନଙ୍କର ଶୁଦ୍ଧି ପାଉଁଶ ଦ୍ୱାରା, ପାଣି ଦ୍ୱାରା ଓ ମାଟି ଦ୍ୱାରା ଏହାର ଆମେ ଶୁଦ୍ଧି କରିବା। ଶୁଦ୍ଧିରୁକ୍ତା ମନୀଷିଭିଃ ବୋଲି ମନୀଷୀମାନେ କହିଛନ୍ତି। ଏହିସବୁ ଧାତୁ, ସ୍ୱର୍ଣ୍ଣ ପ୍ରଭୃତି ଧାତୁ, ମରକତ ପ୍ରଭୃତି ମଣି, ସମସ୍ତ ପ୍ରକାର ପ୍ରସ୍ତର ନିର୍ମିତ ପଦାର୍ଥମାନଙ୍କର ଶୁଦ୍ଧି ମାଟି ଦ୍ୱାରା, ପାଉଁଶ ଦ୍ୱାରା, ପାଣି ଦ୍ୱାରା ହୁଏ ବୋଲି ମନୀଷୀମାନେ କହିଛନ୍ତି। ବର୍ତ୍ତମାନ ଦେଖିବା କାଷ୍ଠ ନିର୍ମିତ ପଦାର୍ଥ ଆଉ ଗୁନ୍ଥା ହୋଇଥିବା ଶଯ୍ୟା ପ୍ରଭୃତି ଗୁନ୍ଥା ହୋଇଥିବା ପଦାର୍ଥ, ଏସବୁ ପଦାର୍ଥ କିଭଳି ଶୁଦ୍ଧି ହୁଅନ୍ତି। ଶାସ୍ତ୍ରରେ ଏହାର ଏକ ପ୍ରମାଣ ଅଛି। ସବୁ ପ୍ରକାର ଦ୍ରବ୍ୟ ପାଛୁଡ଼ି ଦେଲେ ଶୁଦ୍ଧି ହୋଇଯାଆନ୍ତି। ଦ୍ରବ୍ୟାଣାମ ଚୈବ ସର୍ବେଷାଂ ଶୁଦ୍ଧିରୁତ୍ୱବନಂ ସ୍ମୃତମ୍। ସମସ୍ତ ପ୍ରକାର ଦ୍ରବ୍ୟ ପାଛୁଡ଼ି ଦେଲେ ତାହା ଶୁଦ୍ଧ ହୋଇଯାଆନ୍ତି ବୋଲି ଏହା ସ୍ମୃତିରେ ପ୍ରମାଣ ଅଛି। ଦ୍ରବ୍ୟାଣାମ ଚୈବ ସର୍ବେଷାଂ ଶୁଦ୍ଧିରୁତ୍ୱବନಂ ସ୍ମୃତମ୍ ପ୍ରୋକ୍ଷଣଂ ସଂଘତାନାଂ ଚ। ଶଯ୍ୟା ପ୍ରଭୃତି ଯାହା ସବୁ ଗୁନ୍ଥି ହୋଇକି ରହିଥାଏ, ସେହି ଗୁନ୍ଥି ହୋଇଥିବା ପଦାର୍ଥକୁ ଜଳସିଞ୍ଚନ କରିବା ଦ୍ୱାରା ତାହା ଶୁଦ୍ଧି ହୋଇଯାଏ। ଦାରବାଣାଂ ଚ ତକ୍ଷଣମ୍। କାଷ୍ଠ ନିର୍ମିତ ଯେକୌଣସି ପଦାର୍ଥ ହେଉ, ସେହି ପଦାର୍ଥକୁ ତାଞ୍ଛି ଦେଲେ ତାହା ଶୁଦ୍ଧି ହୋଇଯାଇଥାଏ। ଏହାର ପ୍ରମାଣ ଆମେ ଦେଖିଲେ। ଆଉ ଥରେ ଏହାର ପ୍ରମାଣ କହିଦେଉଛି। ଦ୍ରବ୍ୟାଣାମ ଚୈବ ସର୍ବେଷାଂ ଶୁଦ୍ଧିରୁତ୍ୱବନಂ ସ୍ମୃତମ୍ ପ୍ରୋକ୍ଷଣಂ ସଂଘତାନାଂ ଚ ଦାରବାଣାଂ ଚ ତକ୍ଷଣମ୍। ସମସ୍ତ ପ୍ରକାର ଦ୍ରବ୍ୟ ପାଛୁଡ଼ି ଦେଲେ ତାହା ଶୁଦ୍ଧ ହୋଇଯାଆନ୍ତି ବୋଲି ଏହା ସ୍ମୃତିରେ ପ୍ରମାଣ ଅଛି। ଶଯ୍ୟା ପ୍ରଭୃତି ଗୁନ୍ଥା ହୋଇ ସଂଘତ ହୋଇଥିବା ପଦାର୍ଥ ଜଳସିଞ୍ଚନ କରିବା ଦ୍ୱାରା ତାହା ଶୁଦ୍ଧ ହୋଇଯାଆନ୍ତି ଏବଂ କାଷ୍ଠ ନିର୍ମିତ ପଦାର୍ଥ ତାଞ୍ଛି ଦେବା ଦ୍ୱାରା ତାହା ଶୁଦ୍ଧ ହୋଇଯାଆନ୍ତି। ବର୍ତ୍ତମାନ କେଉଁ ପ୍ରକାର ବସ୍ତ୍ର କେଉଁ ପ୍ରକାର ଦ୍ରବ୍ୟ ଦ୍ୱାରା ଶୁଦ୍ଧି ହୋଇଥାଏ, ତାହା ଉପରେ ଆଲୋଚନା କରିବା। ଆମେ ଯେଉଁ ରେଶମ ବସ୍ତ୍ର ଏବଂ ପଶମ ବସ୍ତ୍ର ବ୍ୟବହାର କରୁଛେ, ସେହି ବସ୍ତ୍ରକୁ କ୍ଷାର ମୃତ୍ତିକା ଦ୍ୱାରା ଶୁଦ୍ଧି କରିବା। କୌଶେୟା ବିକୟୋ ଋଷୈଃ। ରେଶମ ବସ୍ତ୍ର ଓ ପଶମ ବସ୍ତ୍ର କ୍ଷାର ମୃତ୍ତିକାରେ ଶୁଦ୍ଧ ହୋଇଥାଏ। କୁତପାନାମ ଅରିଷ୍ଟକୈଃ। ନେପାଳୀ କମ୍ବଳ, ନେପାଳ ଦେଶରେ ଯେଉଁ କମ୍ବଳ ପ୍ରସ୍ତୁତ ହୋଇକି ଯେଉଁ ଆସିଥାଏ, ତାକୁ ଆମେ ଯେଉଁ ବ୍ୟବହାର କରୁ, ସେହି ନେପାଳୀ କମ୍ବଳକୁ ଆମେ ଇଠା ଫଳରେ ଶୁଦ୍ଧ କରିବା। କୁଟପାନାମ ଅରିଷ୍ଟକେହି, ଯେଉଁ ପଟ୍ଟ ବସ୍ତ୍ର ଆମେ ପିନ୍ଧୁଛେ, ସେହି ପଟ୍ଟ ବସ୍ତ୍ରକୁ ବେଲ ଫଳ ଦ୍ୱାରା ଶୁଦ୍ଧି କରାଯାଇଥାଏ। ଶ୍ରୀଫଲୈହି ଅଂଶୁପଟ୍ଟାନାମ, ପଟ୍ଟବସ୍ତ୍ର ବେଲ ଫଳରେ ଶୁଦ୍ଧ କରାଯାଇଥାଏ। କ୍ଷୋମାଣାମ ଗୌର ସର୍ଷପୈହି, ଯେଉଁ ବଳ୍କଳ ନିର୍ମିତ ବସ୍ତ୍ର, ଏହାକୁ ଧଳା ସୋରିଷର ବାଟଣ ଦ୍ୱାରା ଶୁଦ୍ଧି କରାଯାଏ। ଧଳା ସୋରିଷରେ ଯେଉଁ ବାଟଣ ପ୍ରସ୍ତୁତ ହୁଏ, ସେହି ବାଟଣ ଦ୍ୱାରା ଏହି ବଳ୍କଳ ନିର୍ମିତ ବସ୍ତ୍ର ଶୁଦ୍ଧ କରାଯାଇଥାଏ। ଏବଂ ଅନ୍ୟ କିଛି ଉପକରଣ ରହିଲା, ଯାହା ଶଙ୍ଖ, ଶିଙ୍ଗ, ଅସ୍ଥି ଓ ଦନ୍ତ ନିର୍ମିତ ଯେଉଁ ଦ୍ରବ୍ୟ ସବୁ ଥାଏ, ସେହି ଦ୍ରବ୍ୟମାନଙ୍କର ଶୁଦ୍ଧି ଗୋମୂତ୍ର ଦ୍ୱାରା କରାଯାଇଥାଏ। କ୍ଷୋମବତ୍ ଶଙ୍ଖଶୃଙ୍ଗାଣାମ ଅସ୍ଥିଦନ୍ତମୟସ୍ୟ ଚ ଶୁଦ୍ଧିର୍ବିଜାନତା କାର୍ୟା ଗୋମୂତ୍ରେଣୋଦକେ ନବା। ଶଙ୍ଖ, ଶିଙ୍ଗ, ଅସ୍ଥି ଓ ଦନ୍ତ ନିର୍ମିତ ଦ୍ରବ୍ୟର ଶୁଦ୍ଧି କ୍ଷୌମ ବସ୍ତ୍ର ଭଳି ହୁଏ ଅଥବା ଗୋମୂତ୍ର କିମ୍ବା ଜଳ ଦ୍ୱାରା ଶାସ୍ତ୍ରଜ୍ଞମାନେ ଉକ୍ତ ଦ୍ରବ୍ୟକୁ ଶୁଦ୍ଧ କରିଥାନ୍ତି।